ଦେଖିପାରିବେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆସିକରି ମମତା ବାନାର୍ଜୀ ଆସି ପହଞ୍ଚି ଯାଇଛନ୍ତି ତାଙ୍କୁ ବର୍ତ୍ତମାନ ରିସିଭ୍ କରାଯାଉଛି ସର୍ଜରୀ ଡିପାର୍ଟମେଣ୍ଟରେ ରିସିଭ୍ କରାଯାଉଛି ସର୍ଜରୀ ଡିପାର୍ଟମେଣ୍ଟରେ ତାଙ୍କୁ ରିସିଭ୍ କରାଯାଉଛି ମମତା ବାନାର୍ଜୀ ଯାହା ମୁଁ ଆପଣଙ୍କୁ କହୁଥିଲି ଘଟଣା ଘଟିବା ପରଠାରୁ ହିଁ ସେ କଣ୍ଟିନ୍ୟୁସ୍ଲି ତାଙ୍କର ଇଏ ବ୍ୟସ୍ତ ରହିଛି ବର୍ତ୍ତମାନ ସେ ମେଡିକାଲର ପ୍ରଥମେ ମେଡିକାଲର ନର୍ସମାନଙ୍କୁ ଭେଟୁଛନ୍ତି ନର୍ସମାନଙ୍କୁ ଡାକ୍ତରମାନଙ୍କୁ ଭେଟୁଛନ୍ତି ମୁଷ୍ଟାଚାର ଚିତ୍ର ରାମଚନ୍ଦ୍ର ମାଧ୍ୟମରେ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି ସୁରକ୍ଷା ବଳ କଣ୍ଟ୍ରିବ୍ୟୁ ଗଣମାଧ୍ୟମକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ତାଙ୍କୁ କଭରେଜ୍ କରିବାର ବର୍ତ୍ତମାନ ସୁଯୋଗ ମିଳିଛି ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମମତା ବାନାର୍ଜୀ ବର୍ତ୍ତମାନ ଦେଖନ୍ତୁ ସୁଦାସନ ଚିତ୍ର ଦେଖନ୍ତୁ ମମତା ବାନାର୍ଜୀ ବର୍ତ୍ତମାନ ଯାଉଛନ୍ତି ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟ ଭିତରକୁ ଯାଉଛନ୍ତି ନିଶ୍ଚିତ ଭାବରେ ଏ ପ୍ରକାର ଏ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ଏବଂ କଣ୍ଟିନ୍ୟୁଅସ୍ଲି ତାଙ୍କ ଲୋକଙ୍କ ସହିତ ସେ ରହିବା ସେଇଟା ବି ଗୋଟେ ବହୁତ ବଡ଼ କଥା ଏବଂ କଣ୍ଟିନ୍ୟୁଅସ୍ଲି ସେ ରହିଛନ୍ତି ଏବଂ ଆରି ଭିତରେ ସେ ବର୍ତ୍ତମାନ ଏସ୍ସିବି ବଡ଼ ମେଡିକାଲ ସର୍ଜରୀ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରୁଛନ୍ତି ସୁରକ୍ଷା ବଳ ଭିତରେ ବର୍ତ୍ତମାନ ସେ ଏଣ୍ଟ୍ରି କରୁଛନ୍ତି ଏସ୍ସିବି ବଡ଼ ମେଡିକାଲ ସର୍ଜରୀ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରୁଛନ୍ତି ସର୍ଜରୀ